ଆଉ କେମିତି ପଳେଇ ଆସିଲୁ ଖରାରେ ଏମିତିରେ ହାଏ ଅଛୁ ଡାକିଲୁ ବୋଲି ଆସିଲି ଆଉ। ଭଲ କଲୁ ହାଏ ଭଲ କଲୁ ଯେ ହେଲେ ଏ ହନୁମାନ ଟଙ୍କା ବୋଲେ କ'ଣ? ହନୁମାନ ଟଙ୍କା କିଏ କହିଲେ ନା ହନୁମାନ ଟଙ୍କା ଏଇଟା ଗୋଟେ ପୁରୁଣା ଟଙ୍କା ଯାକ ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ବେଶୀ ରେଟ୍। ଏ ଯେଉଁ ଟଙ୍କାରେ ହନୁମାନର ଚିତ୍ର ଥିବ, ହନୁମାନର ଚିତ୍ର ଥିବ 1818 ମସିହାର ଟଙ୍କା। ତାପରେ ତମ୍ବା ଘାସୁ କଣା ତମ୍ବା ଘାସୁ ତାର ରେଟ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ 25-30 ଲକ୍ଷ ବୁଝୁନ। ଏଇଟା ଗୋଟେ 10,000 ମିଳୁଥିଲା, ତାକୁ ମୁଇଁ ଆଣିବି ଆଣିକିରି ବିକିବି ବୋଲିକି ପ୍ଲାନିଂ କରି ତୋତେ ପଇସା ଟିକେ ମାଗୁଥିଲି। ହେଲେ ଟଙ୍କା ଏତେ ରେଟ୍ ମାନେ ତାର ଗୁଣ କ'ଣ ଅଛି, ତାର କାମ କି? ସେମିତି ଚୁମ୍ବକ ନାଇକି ଲୁହାକୁ ଝିକିବ, ସେମିତି ଏ ଟଙ୍କା ନାଇକି ଚାଉଳକୁ ଠାସ୍ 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 କରି ଝିକିବ, ଚାଉଳକୁ ଝିକିବ, ସେଥିପାଇଁ ତାର ରେଟ୍ ବେଶୀ। ଏ ଧନ୍ଦା ମାନେ ଛାଡ଼େ, ତୋର ଭାଉଜ 3ଟା ଝିଅର ଫଟୋ ରଖିଛି, କୋଉଟା ଗୋଟେ ଦେଖେ। ଧନ୍ଦା ଭିତରେ ପୁରଉଛ ଧନ୍ଦା କି ଧନ୍ଦା ନାଇଁ କି ବିବାହ ତ ହବ, ବଡ଼ ଲୋକ ଉଠ ବାହାହେଲେ ସି ଟେନସନ୍ ଭିତରେ ପୁରା ନାଇଁ ଟେନସନ୍ କି ବିନ୍ଦାସ ଥିବା ଲୋକ ସି ବନ୍ଧନ ଭିତରେ ରହିବାର ନାହିଁ। ନାଇଁ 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 ମୋର ଫ୍ୟାନ୍ ବେଶୀ, ଆଜି ନହେଲେ କାଲି ମୁଇଁ ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର ବୁଝୁଲ ନା। ପ୍ରାଇମ୍ ମିନିଷ୍ଟର ଇ ଭିତରେ ପୁରା ନାହିଁ। তুই প্রাইম মিনিস্টার ହେଇଯିବୁ। ତୋର ଫକ ଆଇଲେ ପୁଡ଼ା ଭିତରେ ପୁରେଇ ଦଉଛୁ ଭାଇ, ମୁଁ ଚାଲିଲି ବୁଝୁଲ ନା। ଆଉ ଥରେ କେତେବେଳେ ହେଲେ ଦେଖା ହବ, କଥା ହେବି ହେଲା। ଆଉ ଏବେ ନାଇଁ ପଇସା ରଖିଥା, ମୁଁ ପଛେ ଆସିବି ହେଲା, ଚାଲିଲି।